ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଓଡ଼ିଆରେ ଗୋଟିଏ ଢେଗ ଅଛି, ବାର ମାସରେ ତେର ପର୍ବ। ଏହାର ଅର୍ଥ ଅଟେ କି ଓଡ଼ିଆ ମାନେ ବାର ମାସରେ ଅନେକ ଗୁଡ଼ିଏ ପର୍ବପର୍ବାଣି ପାଳନ କରିଥାନ୍ତି। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ ଘରର ମହିଳାମାନେ ନିଜର ସନ୍ତାନ ତଥା ଘରର ଅନ୍ୟ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ତଥା ଦୀର୍ଘ ଜୀବନ ଏବଂ ସମସ୍ତ ପ୍ରକାର ଚର୍ମ ରୋଗରୁ ମୁକ୍ତି ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଫ୍ରେଣ୍ଡସ୍, କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଥରେ କୃଷ୍ଣ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ କ୍ରମେ ଓଡ଼ିଶାର କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ନଦୀ କୂଳରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରି କୁଷ୍ଠ ରୋଗରୁ ମୁକ୍ତି ଲାଭ କରିଥିଲେ। ସେ ଯେଉଁଦିନ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଥିଲେ ସେଦିନ ଦଶମୀ ଥିଲା ଏବଂ ସେହି ଦିନଠାରୁ ଏହାକୁ ଶାମ୍ବ ଦଶମୀ ରୂପରେ ପାଳନ କରାଯାଇଥାଏ। କୁହାଯାଏ ଯେ ଉତ୍କଳର ରାଜା ଲାଙ୍ଗୁଳା ନରସିଂହ ଦେବ ମଧ୍ୟ ଥରେ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ସେ ତାଙ୍କ ମାଙ୍କ ଆଦେଶ କ୍ରମେ ସୂର୍ଯ୍ୟଦେବଙ୍କୁ ପୂଜା କରି ସେହି ଚର୍ମ ରୋଗରୁ ମୁକ୍ତି ହୋଇଥିଲେ। ତେଣୁ ସେ ସୂର୍ଯ୍ୟ ଦେବତାଙ୍କ ପାଇଁ ଗୋଟିଏ ସୁନ୍ଦର ମନ୍ଦିର ମଧ୍ୟ ତିଆରି କରିଥିଲେ। ସେହି ମନ୍ଦିରଟି ଆଜି କୋଣାର୍କ ମନ୍ଦିର ନାମରେ ବିଶ୍ୱବିଖ୍ୟାତ ଅଟେ। ଯଦି ଆପଣ ଦୀର୍ଘ ଜୀବନ ପାଇବା ପାଇଁ ଚାହୁଁଛନ୍ତି ତେବେ ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ନିଶ୍ଚୟ ଭାବରେ ପୂଜା କରନ୍ତୁ। ଏହି ଦିନ ସକାଳୁ ସକାଳୁ ଉଠି ଗାଧୋଇ କିଛି ପିଠା ପ୍ରସ୍ତୁତ କରନ୍ତୁ। ଗୋଟିଏ ଢାଳରେ କିଛି ଜଳ ନେଇ ଚଉରା ମୂଳରେ କିମ୍ବା ଯେଉଁଠାରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି ସେଠାକୁ ଯାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଧ୍ୟାନ ରଖନ୍ତୁ ଯେ ଜଳ ପଡିବା ସମୟରେ ସେହି ଜଳ ଦେଇ ସୂର୍ଯ୍ୟଦେବଙ୍କୁ ଧ୍ୟାନରେ ଦେଖନ୍ତୁ। ଏହାପରେ ଘରେ ତିଆରି କରିଥିବା ପିଠାକୁ ସୂର୍ଯ୍ୟଦେବଙ୍କୁ ଭୋଗରେ ଲଗାନ୍ତୁ ଏବଂ ତାହାକୁ ନିଜେ ଏବଂ ଅନ୍ୟମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଫ୍ରେଣ୍ଡ, ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ହେଲେ ଆପଣଙ୍କ ଶରୀରର ସମସ୍ତ ରୋଗ ସବୁଦିନ ପାଇଁ ଦୂର ହୋଇଯିବ। ତା ସହ ଫ୍ରେଣ୍ଡସ୍, ଆପଣଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ଭରି ରହିବ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।